दांतर पान सुन चा सिगरेट खाइबा दांतर बस दांतर जाग भाई कोड़े टा पैसा को दरबुन नाली दात लेकिन मंदिर फूल भले दातु धरिक आसो मल्ली फूल भले दात बाली जाते हलचल कर गोटे कांड शहे वर्ष कौन दुई वर्ष नाली दात घर कर दात मोर नाली जाए ତାହେଲେ ଦେଖିଲି ଏଠି ଗୋଟେ ଭଲ ଦୋକାନ ଅଛି ତାଙ୍କର ସେ ଆନାଉନ୍ସମେଣ୍ଟ କରୁଛନ୍ତି କି ମୁଁ ନାଲି ଜାତ ହଣ ଧଳା ଦାଟି ନେଇକି ଯାଆନ୍ତୁ ତାହେଲେ ମୁଁ ଆସି ବସିଲି ଦେଖିଲି ଦାନ୍ତ ସଫା କଲେ ଭଲ ଲାଗିଲା ଦେଖିବା ପାଇଁ ଦାନ୍ତ ଟିକେ ସଫା ବି ଲାଗିଲା ମତେ ତାହେଲେ ମୁଁ ଇଚ୍ଛା କରୁଛି ନେଇକି ଯିବି ଆଉ ଘରେ ସକାଳେ ଉଠେ ଦେଲି ଘଷିବି ଆଉ ପାନ ଖାଇଲେ ବି ନୋ ଟେନସନ୍ ଆଉ କଣ ଦାନ୍ତ ନାଲି କର ପାନ ଖାଅ ଦାନ୍ତ ଘଷ ସଫା ରଖ ସାର୍ ମିନିମମ୍ ଅଢେଇ ଲକ୍ଷ ତିନି ଲକ୍ଷ ଟଙ୍କା ବେପାର ହୁଏ ଦାନ୍ତରୁ ଯେତେ ପାନ ଚୂର୍ଣ୍ଣ କଷ ଥାଏ ଲୋକ ମତେ ଭରସା ଆଶା ରଖିଥାନ୍ତୁ କେବେ ଅମର ଭାଇ ଆସିବ ଆମର ଦାନ୍ତ ସଫା କରିବ କରୋନା କଟକରେ ଦୁଇ ବର୍ଷ ପଳେଇଲା ଆମର ତଥାପି ଲୋକ ଭରସା ଅଛି ଲୋକ ହସଖୁସି ମଜା ମସ୍ତ କରୁଛନ୍ତି ଲୋକଙ୍କୁ ଆମେ ଦିଲ୍ କରୁଛୁ ମଜା କରୁଛୁ ଆପଣ ବି ଦେଖୁଥିବେ କେତେ ଲୋକ ହସଖୁସି ହେଉଛନ୍ତି ପୁରା ମଜା ମସ୍ତୁ ଆଉ ସାର୍ ଆମର ଏଇଟା ହରିଡ଼ା ବାହାଡ଼ା ଅଁଳା ତ୍ରିଫଳା ଜାଇଫଳ ନୀଳ ଲବଙ୍ଗରୁ ତିଆରି ଲୋକ ଜାଣିଛନ୍ତି ଅମର ଭାଇ ଆସିବ ଆମର ଦାନ୍ତ ସଫା କରିବ ଯେତେ ପାନ ଗୁଟକା ଆମେ ଖାଇଦେବୁ ଆମର ତାଙ୍କର ଗୋଟେ ଭରସା ଥାଏ କୌଣସି କେମିକାଲ ନାହିଁ ଲୋକ ଆକୁ ଢୋକିଦେଲେ କୌଣସି କେମିକାଲ ନାହିଁ ସମସ୍ତେ ଭରସା କରନ୍ତି ଯେ ଅତି ଉତ୍ତମ ଜିନିଷ ଗୋଟେ ଆଜ୍ଞା ଆଜ୍ଞା ଯେମିତି ଆମର ପ୍ରଜ୍ଞା ପପୁ ଭାଇ ଗୋଟେ କମେଡ଼ି କରନ୍ତି ମଜା ମସ୍ତ କରନ୍ତି ସମସ୍ତେ କହନ୍ତି ଯେ ଗୋଟେ ରାଜା ଭାଇ କି ଅମର ଭାଇ ଆସିବ ଗୋଟେ ଆଜି ହସେଇବ ମଜା କରିବ ତେଣୁକରି ଗୋଟେ କମେଡ଼ି ଜିନିଷ ଆହୁରି କମେଡ଼ି ଅଛି ଅବଶ୍ୟ ଲୋକ ଆମର ଜଙ୍କସନ୍ ହେଇନି ବୋଲି ଅବଶ୍ୟ ଜଙ୍କସନ୍ ହେଇନି ବୋଲି ମୁଁ କମେଡ଼ି ଗୁଡା ଦେଇନି ଆମର କରୋନା କଟିକାରେ ଯୋଉ କରୋନା ହେଲା ଚାଇନା କ'ଣ କଲା କ'ଣ ନକଲା କ'ଣ ନାହିଁ ଆ ଭିତରେ କମେଡ଼ି ଅଛି ଲୋକ ଭିଡ଼ ନାହାନ୍ତି ମୁଁ ସେ କମେଡ଼ି କରିନି କେବଳ ମୁଁ ଲୋକଙ୍କୁ ହସାଏ ମଜାଏ ଠିକ୍ ଜିନିଷ ମୁଁ ଦିଏ କ୍ୱାଣ୍ଟିଟି ମାତ୍ର 20 ଟଙ୍କା।